ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମହାକୁମ୍ଭରେ ସନାତନ ବୋର୍ଡ଼ରେ କେତେ ଆଖଡ଼ାର ସନ୍ଥ ଯୋଗ ଦେବେ? ଅପସନ୍ ଏ 13 ଆଖଡ଼ା, ଅପସନ୍ ବି 10 ଆଖଡ଼ା, ଅପସନ୍ ସି 5 ଆଖଡ଼ା, ଅପସନ୍ ଡି 15 ଆଖଡ଼ା। ଏହାର ଉତ୍ତରଟି ହେଉଛି ଅପସନ୍ ଏ 13 ଆଖଡ଼ା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, 2027 ମସିହାରେ ପରବର୍ତ୍ତୀ କୁମ୍ଭମେଳା କେଉଁଠାରେ ଅନୁଷ୍ଠିତ ହେବ? ଅପସନ୍ ଏ ଉଜ୍ଜୈନ, ଅପସନ୍ ବି ହରିଦ୍ୱାର, ଅପସନ୍ ସି ନାସିକ, ଅପସନ୍ ଡି ପ୍ରୟାଗରାଜ। ଏହାର ଉତ୍ତରଟି ହେଉଛି ଅପସନ୍ ସି ନାସିକ। ତୃତୀୟ ପ୍ରଶ୍ନଟି ହେଉଛି, ମହାକୁମ୍ଭ ମେଳାର ପ୍ରଥମ ରାଜକୀୟ ସ୍ନାନ କେଉଁ ଦିନ ଅନୁଷ୍ଠିତ ହୋଇଥାଏ? ଅପସନ୍ ଏ ବସନ୍ତ ପଞ୍ଚମୀ, ଅପସନ୍ ବି ମହାଶିବରାତ୍ରି, ଅପସନ୍ ସି ମକର ସଂକ୍ରାନ୍ତି, ଅପସନ୍ ଡି ମୌନି ଅମାବାସ୍ୟା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ସି ମକର ସଂକ୍ରାନ୍ତି। ଚତୁର୍ଥ ପ୍ରଶ୍ନଟି ହେଉଛି, ମହାକୁମ୍ଭ ମେଳାର ପରମ୍ପରା କେଉଁ ଯୁଗରୁ ଆରମ୍ଭ ହୋଇଥିବାର ମନେ କରାଯାଏ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି କଳିଯୁଗ, ଅପସନ୍ ଡି ତ୍ରେତ ଯୁଗ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଦ୍ୱାପର ଯୁଗ। ପଞ୍ଚମ ପ୍ରଶ୍ନଟି ହେଉଛି, ସେହି ମେଳା କେଉଁଟି ଯାହାକୁ ମହାକାଶରୁ ମଧ୍ୟ ଦେଖାଯାଇପାରିବ? ଅପସନ୍ ଏ ପୁଷ୍କର ମେଳା, ଅପସନ୍ ବି ସୋନପୁର ମେଳା, ଅପସନ୍ ସି ମହାକୁମ୍ଭ ମେଳା, ଅପସନ୍ ଡି ରାମ ରାବଣ ମେଳା। ଏହାର ଉତ୍ତରଟି ହେଉଛି ଅପସନ୍ ସି ମହାକୁମ୍ଭ ମେଳା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାକୁମ୍ଭ ମେଳା କେତେ ବର୍ଷ ପରେ ଅନୁଷ୍ଠିତ ହୁଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ଉତ୍ତରଟି ହେଉଛି ଅପସନ୍ ଡି 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାକୁମ୍ଭ ମେଳା ବିଷୟରେ କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ରାମାୟଣ, ଅପସନ୍ ବି ମହାଭାରତ, ଅପସନ୍ ସି ସ୍କନ୍ଦ ପୁରାଣ, ଅପସନ୍ ଡି ଶ୍ରୀମଦ୍ ଭଗବତ ଗୀତା। ଏହାର ଉତ୍ତରଟି ହେଉଛି ଅପସନ୍ ସି ସ୍କନ୍ଦ ପୁରାଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁମ୍ଭ ମେଳାର ଅର୍ଥ କ'ଣ? ଅପସନ୍ ଏ ଅମୃତ, ଅପସନ୍ ବି ଗାଧୋଇବା, ଅପସନ୍ ସି ଦେବ, ଅପସନ୍ ଡି କଳାସ। ଏହାର ଉତ୍ତରଟି ହେଉଛି ଅପସନ୍ ଡି କଳାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେତେ ବର୍ଷ ପରେ ଅର୍ଦ୍ଧ କୁମ୍ଭମେଳା ଅନୁଷ୍ଠିତ ହୁଏ? ଅପସନ୍ ଏ 6 ବର୍ଷ, ଅପସନ୍ ବି 9 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 18 ବର୍ଷ। ଏହାର ଉତ୍ତରଟି ହେଉଛି ଅପସନ୍ ଏ 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାକୁମ୍ଭ ମେଳା 2025ର ଶେଷ ତାରିଖ କ'ଣ? ଅପସନ୍ ଏ 28 ଫେବୃଆରୀ 2025, ଅପସନ୍ ବି 26 ଫେବୃଆରୀ 2025, ଅପସନ୍ ସି 26 ମାର୍ଚ୍ଚ 2025, ଅପସନ୍ ଡି 28 ମାର୍ଚ୍ଚ 2025। ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ବି 26 ଫେବୃଆରୀ 2025।